ଏଇଟା ଭାଇ ଆମ ଖାଦିମ ଭାଇଙ୍କର ଘର। ଦେଖନ୍ତୁ ଆସିକି ପହଞ୍ଚିଲି। ଭାଇ ଯାହା ଏମିତି ଯୋଗକୁ ଭାଇ ଥିଲେ, କାମ କରୁଥିଲେ, ଆସିକି ଦେଖିଲି। କିଛି ଦିନ ହେଲା ଆସିନଥିଲି, ତାଙ୍କ ବିଷୟରେ ଜାଣିଥିଲି। ଦେଖନ୍ତୁ ଭାଇ କେମିତି ଘରଟାକୁ ପୁରା ଡିଜାଇନ୍ କରି ରଖିଛନ୍ତି। ଆମର ଖାଦିମ ଭାଇ ଅଲରାଉଣ୍ଡର, ଜଣେ ଡାଇରେକ୍ଟର, ଏଡ଼ିଟର, କୋରିଓଗ୍ରାଫର, ରାଇଟର, ସବୁକିଛି। ସେ ସବୁବେଳେ ସମସ୍ତଙ୍କ ପାଇଁ ଏମିତି ପକାଇଥାନ୍ତି। ଯିଏ ଆସିବ ଏଠି ଟିକେ ରେଷ୍ଟ ନେବ, ଗୋଡ଼ ଉପରେ ଗୋଡ଼ ରଖି ବସିବ, ତାପରେ ତାଙ୍କର କାମକୁ ବାସିଗଲା। ଏକାଥରକେ ଦେଖନ୍ତୁ କେତେ ସେଟଅପ୍। ଇଏ ଗୋଟେ ଦେଖନ୍ତୁ ସେଟଅପ୍, ତାପରେ ଦେଖନ୍ତୁ ଏଠି ଗୋଟେ ସେଟଅପ୍, ତାପରେ ଏଠି ଗୋଟେ ସେଟଅପ୍, ତାପରେ ଦେଖନ୍ତୁ ସେଠି ଗୋଟେ ସେଟଅପ୍, ଏଠି ଗୋଟେ ସେଟଅପ୍, ଏଠି ଅଡ଼ିଓ ସିଷ୍ଟମ୍। ଫାଇନାଲି ଆମେ ଆସିକି ପହଞ୍ଚିଲି। ମୁଁ ପହଞ୍ଚିଗଲି ଆସି ଖାଦିମ ଭାଇ। ଭାଇ ନମସ୍କାର। ନମସ୍କାର ନମସ୍କାର ନମସ୍କାର। ଏଇ ଆମର ଖାଦିମ ଭାଇ ଭଲ ଅଛନ୍ତି ତ? ହଁ ସକାଳୁ କିଛି ଖାଇଛନ୍ତି ନା ଧୁମ୍ କାମରେ ଲାଗିଛନ୍ତି ନା ଆଜି? ସକାଳୁ କିଏ ଖାଇଲା, ଆଉ ଟିକେ ପରେ ଖାଇବି। ଗାଧୁଆ ପାଧୁଆ ହେଇନି। ଏପର୍ଯ୍ୟନ୍ତ ଗାଧୁଆ ହେଇନି ଭାଇଙ୍କର। ଦେଖନ୍ତୁ ଭାଇ ଏତେ ବିଜି, ସେ ଠାକୁରେ କରନ୍ତୁ, କାମ କଣ ସେମିତି ଚାଲୁ। କରିବା ଆଉ, ଆରେ ମୂଲିଆ ଲୋକ ଆମେ ଆଉ ନା କରିବା ଭାଇ କଣ? ମୂଲିଆ ଲୋକ ନୁହେଁ, କ୍ରିଏଟିଭ ଦୁନିଆର ଲୋକ ଆପଣ। କ୍ରିଏଟିଭ ହଉ ଦୁନିଆ ଲୋକ ହଉ ଆପଣ ମାନେ। ଆପଣ ବସନ୍ତୁ ହଉ ବସନ୍ତୁ। ହଉ ବସିଛି ଭାଇ। ଆଉ ଆଜି କଣ ଟିକେ ଆପଣ ନା ଯାହା ହଉ, କୁହନ୍ତୁ। ଆଉ ଆପଣଙ୍କର କାମ ସବୁବେଳେ ଚାଲିଛି, ଭାରି ଖୁସି ଲାଗିଲା। ଯାହା ଆଜି ଭାବିଲି ଟିକେ ଭାଇଙ୍କ ପାଖକୁ ଯିବା, ଟିକେ ଦେଖିକି ବୁଲିକି ଆସିବା କ'ଣ ସବୁ କାମ ଚାଲିଛି। ଭାଇଙ୍କର ଦେଖନ୍ତୁ କେମିତି ସିଷ୍ଟମ୍ ରଖିଛନ୍ତି, ଗୋଟେ ନୂଆ ନୂଆ ଲାଗୁଛି। ଏଠି ସବୁ ପ୍ରକାରର ଚିପ୍ କାର୍ଡ଼ ରଖି ଭରିକି ରଖିଛନ୍ତି ପୁରା ଚାରିଟାରେ। ଭାଇଙ୍କର କାମ ଚାଲିଛି ସବୁବେଳେ, ଯାହାନେ ତାହା କାମ ଚାଲିବ। କେତେବେଳେ ଭାଇଙ୍କର ଫିଲ୍ମ କାମ, କେତେବେଳେ ୟୁଟ୍ୟୁବ୍ କାମ, କେତେବେଳେ ଦେଖିଲା ବେଳକୁ ସୁଟିଂ କାମ, ସବୁ ପ୍ରକାର ଭେରାଇଟି କାମ ଭାଇ କରନ୍ତି। ଆଉ ଓଡ଼ିଶାର କେଉଁ ଲୋକ ନାହିଁ ଯେ ଭାଇଙ୍କ ପାଖରେ ଆସି କାମ କରିନଥିବେ ବୋଲି ମାନେ ନାହିଁ। ଯାଉ ସେଇ ଲୋକଙ୍କ ପାଖରେ ଆଜି ଆମେ କଥା ହେବା। ଦେଖିବା ଭାଇ ଆଜି କ'ଣ କାମ କରୁଛନ୍ତି, କେତେ କାମ କରୁଛନ୍ତି, କ'ଣ ସବୁ ଆଜି କଲେଣି, ଆଉ କ'ଣ ଏଇ 2-4 ଦିନ ଭିତରେ କାମ କରିଛନ୍ତି, ଆଉ ସାଲାରୀଟା କେତେ ମିଳୁଛି। ଏଇଟା କହିବା କଥା ନୁହେଁ, ତଥା ଆପଣ ଜାଣିବା ପାଇଁ ଟିକେ କହିଦେଉଛି। ଭାଇ କହିବେ ନା ନାହିଁ ସାଲାରୀ କଥା? ହଁ ସାଲାରୀ ଆଉ କଣ, ଆମେ ଏଠି ଲକ୍ଷେ ଟଙ୍କା ପାଉଛୁ। ସାଲାରୀ ଏଇଟା ଇଣ୍ଡିପେଣ୍ଡେଣ୍ଟ କଥା, ଆଉ ଧୁମ୍ ପଇସା ପାଉଥିବେ। ଆଉ ନା କ'ଣ ନା ଆପଣ ଧୁମ ଯାହା ପଇସା ଚାହିଁଲେ। ଏଇ ଯାହା ପେଟ ପେଟଣା କଥା, ଯାହା ମଜୁରୀ ନେଖା ଆଉ କ'ଣ। ମଜୁରୀ ଲେଖା ନୁହେଁ ଭାଇ, ସତ କଥା କୁହନ୍ତୁ। ଆମେ ଯାହା କାମ କରୁଛନ୍ତି ସେଥିରେ କ'ଣ ଆମ ପେଟ ପୋଷି ପାରିବାନି? ଆରେ ପେଟ ପୋଷି ହବନି, କାହିଁ ପୋଷି ହବ। ଅବଶ୍ୟ ସେମିତି କହିବାକୁ ଗଲେ ସେମିତି କିଛି କମ୍ ବି ନାହିଁ ହେଲା। ହଁ ଆଉ ଲୋକ ଯେମିତି ଭାବୁଛନ୍ତି ଅଧିକା ପଇସା, ସେତେ ଅଧିକା ବି ନୁହେଁ। କିନ୍ତୁ ଗୋଟେ ସାଧାରଣ ଲୋକ ଯେତିକି ପଇସା କମାଉଛି, ତାଠୁ ଟିକେ ଆମେ ଜଷ୍ଟ ଟିକେ ଅଧିକା ପାଉ। ଆଉ ନା ଭାଇ ଗୋଟେ ସତ କଥା କହୁଛି, ନାଇଁ ଆପଣଙ୍କର କେହି କାହାର ଯେମିତି କୁହନ୍ତି ବୟସ ପଚାରନ୍ତିନି କି ଦରମା ପଚାରନ୍ତିନି, ହଁ ତଥାପି ଆନୁମାନିକ ଇୟରଲି ଆପଣ ନା କେତେ? ଇୟରଲି ଶୁଣ, ଇୟରଲି କଥା କହିଲୁ ଏମିତି ମାସକୁ 30-40 ହେଇଯାଏ ହେଲା। ହଁ ହଁ ଆଜ୍ଞା ଆଜ୍ଞା। ସେଇ 30-40 ଆମ ପାଇଁ କେତେ ବଡ଼ କଥା ହଁ ହେଲା। ନିହାତି ନିହାତି ଏଇନା ଯଦି ନିହାତି। ବି ଆମେ କେଉଁଠି ସରକାରୀ ଚାକିରି ତ ମିଳିବାର 700 ନା ନା ଆଜ୍ଞା ନା ଇଏ ଜନ୍ମରେ ଆମକୁ ମିଳିବନି। ଆଜ୍ଞା ଯଦି ବି କେଉଁଠି ଆମେ ପ୍ରାଇଭେଟ୍ ସେକ୍ଟରରେ କେଉଁଠି କାମ କରିଥାନ୍ତେ, ଆଜ୍ଞା ଆମେ ସେଇ ଆମକୁ ଦେଇ କେତେ ଟଙ୍କା 15,000ରୁ 20,000 ଭିତରେ, ଆଜ୍ଞା ଆଜ୍ଞା ତାଠୁ ଅଧିକା ତ କେହି ଦେବେନି ଆଜ୍ଞା। ଏ ଓଡ଼ିଶା ମାର୍କେଟ ଭିତରେ। ତ ମାନେ ଭାଇ ଆପଣ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି, ସେଥିରେ ଭାଇ ସାଟିସ୍ଫ୍ୟାକ୍ସନ୍ ପାଇଛନ୍ତି ହଁ ପକ୍କା? ହଁ ହଁ ନିହାତି ନିହାତି ସାଟିସ୍ଫାକ୍ସନ୍ ନାଇଁ କି? ବହୁତ। ତଥାପି ଆପଣ ଆଉ ଗୋଟେ କେତେବେଳେ ଭାବିଥିବେ, ଯଦି ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କିମ୍ବା ଅଲଗା ଇଏରେ, ଅଲଗା ସେକ୍ଟରରେ, କିମ୍ବା ଆମ ଫିଲ୍ମ ଲାଇନ୍ରେ ଯଦି ମୁଁ ଡିପେଣ୍ଡେଣ୍ଟ ହେଇକି ଅଲଗା କାମ କରିଥାନ୍ତି, ୟାଠୁ ଅଧିକା ରୋଜଗାର କରିଥାନ୍ତି, ଏମିତି କେବେ ଭାବିଛନ୍ତି କି? ନା ନାଇଁ ଶୁଣ, ବର୍ତ୍ତମାନ ତ ଡିପେଣ୍ଡେଣ୍ଟ, ମୁଁ ତ ନିଜେ ଇଣ୍ଡିଭିଜୁଆଲି କାମ କରୁଛି। ଆଜ୍ଞା ଆଉ ସେମିତି କିଛି ନାହିଁ। ଚାକିରି କଲେ ଗୋଟେ କାହା ଅଣ୍ଡରରେ କାମ କରିବାକୁ ପଡ଼ିବ। ଆଜ୍ଞା ମାନେ ଯେମିତି 10ଟାରୁ 5ଟା ପର୍ଯ୍ୟନ୍ତ ଡ୍ୟୁଟି କରିବାକୁ ପଡ଼ିବ। ଆଜ୍ଞା ହୁଁ ତାପରେ ବର୍ତ୍ତମାନ କ'ଣ, ଧର ମୋ ବସ୍ ମୁଁ ନିଜେ ହଁ ଠିକ୍ କଥା ହେଲା। ଏଇଟା। ମୋ ବସ୍ ମୁଁ ମାନେ ଇଚ୍ଛା ହେବ, ମୁଁ ହେଲା ବନ୍ଦ କରିକି ଯିବି ବଜାର ହାଟରେ କୁଆଡ଼େ ବୁଲିବାକୁ। ଆଜ୍ଞା ଆଜ୍ଞା ହଁ। ଚାକିରି କଲେ ସେ ଫ୍ୟାସିଲିଟି ମିଳିବନି। ନା ଏଇ ଜିନିଷଟା ଏଇଟା ଭଲ ଆଉ କ'ଣ। ତଥାପି ଯାହା ବି ଉପରବାଲା ଦେଇଛି, ବହୁତ ଶାନ୍ତିରେ ଆମେ ଅଛୁ, କିଛି ଅସୁବିଧା ନାହିଁ, ଟେନସନ୍ କିଛି ନାହିଁ। ଆଉ ଏମିତି ଶୁଣ, ଯେଉଁ କାମରେ ତୁମକୁ ସାଟିସ୍ଫ୍ୟାକ୍ସନ୍ ଲାଗିବ ତୁମେ ସେ କାମ କରିବ। ସବୁ କ୍ଷେତ୍ରରେ, ସବୁ ଆଚ୍ଛା କାହାକୁ ଯେଉଁଟା ଭଲ ଲାଗୁଛି ତୁମେ ସେଇ କାମ କର। ଆଚ୍ଛା ଆଉ ଗୋଟେ କଥା ଭାଇ, ଗୋଟେ ଫ୍ୟାମିଲି ଆଡ଼କୁ ଟିକେ ଯିବି। ଭାଉଜ କେବେ ବିରକ୍ତ ହେଇନାହାନ୍ତି ଆମକୁ ଏତେ ଦରକାର ସେତେ ଦରକାର, ଯେମିତି
ଅନଫିନିଟି ଯେମିତି ନା, ଇଲିମିଟି। ନା, ନା, ସେମିତି ଶୁଣ ବିରକ୍ତ ହେଇନାହାନ୍ତି କାହିଁକି ଶୁଣ ସିଏ ଦେଖୁଛି ଶୁଣ ଆମର ଆମର ପରିସ୍ଥିତି ଯାହା ଗୋଟେ ପରିସ୍ଥିତି ସାଙ୍ଗେ ଖାପ ଖୁଆଇବା ନିଜକୁ ଚଳିବା ଆଜ୍ଞା। ସେଇଟା ବଡ଼ କଥା। ହୁଁ। ସେଇଟା ହେଲା ମାନେ ଭଲ ଗୃହିଣୀର ଲକ୍ଷଣ। ଆଜ୍ଞା। ଆଉ ଆମେ ତ ଗରିବ ଲୋକ ଆଉ କରିବା କ'ଣ? ନା ନା ଭାଇ ଗରିବ ନୁହନ୍ତି, ଗରିବ ସମସ୍ତେ। ହଁ ଗରିବ ସେଇଟା କିଏ ନାହାନ୍ତି କହିନାହାନ୍ତି, ହଁ କିଏ ନାହାନ୍ତି କୁହନ୍ତୁ। ହଁ ଯେତେ ବଡ଼ ଲୋକ ଅଛନ୍ତି ଆପଣ ଜାଣିଛନ୍ତି କି ଯେତେ ବଡ଼ ବାଉଁଶ ସେତେ ବଡ଼ ଫୁଲ ହଁ କଥାରେ ହଁ ଅଛି। ବାସ୍ ବାସ୍ ତଥାପି ଆମେ ପ୍ରାକ୍ଟିକାଲି ଦେଖିଛନ୍ତି ଯାହାର ଯେତେ ରୋଜଗାର ଥାଉ, ବିଜନେସ୍ ଥାଉ କି ଗଭର୍ଣ୍ଣମେଣ୍ଟ ଜବ୍ ଥାଉ, ହଁ ସେମାନେ ବି ଲୋନ୍ କରିଥାନ୍ତି। ହଁ ସେମାନେ ବି ଶୁଣ କେଉଁଠି ନା କେଉଁଠି ତାଙ୍କ ଇମାଜିନ୍ ବାହାରେ ଗୋଟେ ଟାର୍ଗେଟ୍ ପଡ଼େ, ସେମାନେ କାମ କରନ୍ତି। ଦରକାର ପଡ଼ିଲେ କୋଟିଏ ଇନଭେଷ୍ଟ ଥିବ, 50 ଲକ୍ଷ କି 60 ଲକ୍ଷ ପାଖରେ ଥିବ, ସେଠି ବି ଲୋନ୍ ହୁଏ ନାଇଁ କି ଭାଇ? ନା ଲୋନ୍ ଶୁଣ ସେମିତି ଶୁଣ ମଣିଷର ପ୍ରକୃତି ଆଜ୍ଞା। ତମ ଆଶା କେବେ ପୂରଣ ହେବ? ତମ ପାଖେ 10 ଟଙ୍କା ଅଛି ତମେ 100 ଟଙ୍କା ଆଶା କରିବ, 100 ଟଙ୍କା ପାଇଯିବ ତମେ ପୁଣି 1000 ଟଙ୍କା ଆଶା କରିବ, 1000 ଟଙ୍କା ପାଇଯିବ ଲକ୍ଷେ ଟଙ୍କାକୁ ଆଶା କରିବ, ଲକ୍ଷେ ଟଙ୍କା ପାଇଯିବ କୋଟିଏ ଟଙ୍କା ଆଶା କରିବ। ତେମିତି ମଲା ପର୍ଯ୍ୟନ୍ତ ଆଶା କେବେ ମଣିଷର ପୁରିବନି। ତା ଭିତରେ ବି ଭାଇ ଆମେ ଟିକେ ଉଚ୍ଚ ମନ କଲେ କି ଆମ ଲକ୍ଷ୍ୟ ଟିକେ ହଁ କଲେ ସିନା ଆମେ ପୂରଣକୁ ନା, ନା, ଯିବା ପହଞ୍ଚିବା। ଲକ୍ଷ୍ୟ ରଖ, ଲକ୍ଷ୍ୟ କର, ସ୍ୱପ୍ନ ଦେଖ, ସ୍ୱପ୍ନ ଦେଖିଲା ପରେ ତମେ ତାକୁ ପୂରଣ କରିବ। ଯେଉଁ ପର୍ଯ୍ୟନ୍ତ ସ୍ୱପ୍ନ ନ ଦେଖିଛ ପୂରଣ କରିବା ଚାନ୍ସ ନାହିଁ। ହଉ ଭାଇ ଥ୍ୟାଙ୍କ ୟୁ ଭାଇ। ଆଉ ଟିକେ ଖାଲି କ'ଣ କାମ ହେଇଛି ଟିକେ ଆମକୁ ଦେଖେଇ ପାରିବେ ଟିକେ କ୍ଲିପ୍ ଟିକେ? ହଁ ଏ ଦେଖନ୍ତୁ ସକାଳୁ ଭାଇଙ୍କର କାମ ଯାହା ଚାଲିଛି ଆମେ ଟିକେ ସବୁଠାରୁ ତ ଏଇଟା ଦେଖେଇ ପାରିବାନି ବର୍ତ୍ତମାନ କ୍ଲିପ୍ସ। ଏଇଟା ମୁଁ ଗୋଟେ ପୋଷ୍ଟର ତିଆରି କରୁଛି ଆଜ୍ଞା। ୟୁଟ୍ୟୁବ୍ ଥମ୍ବନେଲ୍। ଆଜ୍ଞା। ସକାଳୁ ମୁଁ ଏଇ ଜଣଙ୍କର ଗୋଟେ ଶିବଙ୍କ ଭଜନ ଆଜ୍ଞା। ମୁଁ ବର୍ତ୍ତମାନ ଏଡ଼ିଟ୍ କରି ତାଙ୍କୁ ପଠେଇଲି, ଆଜ୍ଞା। ମୁଁ ଦେଖେଇ ଦେଉଛି ତ। ହଁ ମୁଁ ବର୍ତ୍ତମାନ ହଁ ଏଇ ଭଜନଟା ବର୍ତ୍ତମାନ ଆଜି ଭାଇ ଏଇ କାମଟା ଆଜି ସକାଳେ କରିଛନ୍ତି ହଁ ନାଇଁ କି? ହଁ ହଁ ସକାଳୁ କରୁଛି ଏଇଟା। ଆଜ୍ଞା। ନା ଏଇଟା ନୁହେଁ, ସରି ଆଜ୍ଞା। ଏଇଟା ନୁହେଁ, ଏଇଟା ତୁ ଭାଇ ପଳେଇଲା ଫାଇଲ୍। ହଁ ଏଇ ଗୀତଟା ଆଜି ସକାଳୁ ଏଡ଼ିଟ୍ କରୁଛି। ଏଇଟା କିଏ ଗାଇଛନ୍ତି ଟିକେ ଆମ ଦର୍ଶକମାନଙ୍କୁ ଦେଖେଇଦବା। ଏଇଟା ଆଚ୍ଛା। ୟାଙ୍କ ନାଁ ହେଉଛି କୁମାର ମିଟୁ, ଇଏ ଆମର ସାଲେପୁର ୟାଙ୍କ ଘର। ଆଜ୍ଞା। ଇଏ ପ୍ରୋଗ୍ରାମ୍ କରନ୍ତି। ହଁ। ଆଉ ଗଭର୍ଣ୍ଣମେଣ୍ଟର ଏଇ ଯେଉଁ କଣ୍ଟ୍ରାକ୍ଟର ଟାଇପ୍ର କ'ଣ କାମ କରନ୍ତି, ଗୋଟେ ମନ୍ଦିର ଟ୍ରଷ୍ଟ ସହିତ ଜଡ଼ିତ ଅଛି। ତାମାନେ ସେ ଭାଇଙ୍କର କଣ୍ଟ୍ରାକ୍ଟ ଅଲଗା ଜବ୍ ସହିତ ଏଥିରେ ଗୋଟେ ସଉକରେ ହଁ କରୁଛନ୍ତି ଆଉ ହଁ କଳାପ୍ରେମୀ ହଁ ଲୋକ ଆଉ। କଳାପ୍ରେମୀ ଲୋକ, ତାଙ୍କର ଗୋଟେ ଭଜନ ସନ୍ଧ୍ୟା ଗ୍ରୁପ୍ ବି ଅଛି। ଗ୍ରୁପ୍ ବି ଅଛି। ଆଜ୍ଞା। ସେ ପ୍ରୋଗ୍ରାମ୍ କରନ୍ତି ଆଜ୍ଞା। ଏମିତି ଆଉ ୟୁଟ୍ୟୁବରେ ଗୀତ ପକାନ୍ତି ଆଉ କ'ଣ। ତାଙ୍କର ଆଚ୍ଛା। ଗୋଟେ ଚ୍ୟାନେଲ୍ ଅଛି GS ଓଡ଼ିଆ ମ୍ୟୁଜିକ୍। GS ଓଡ଼ିଆ ମ୍ୟୁଜିକ୍। ହଁ। ଭାଇ ବହୁତ ବହୁତ ଧନ୍ୟବାଦ ଭାଇ, ଯଦି ଦେଖୁଥିବେ ଭିଡ଼ିଓ ଖୁସି ଲାଗିବ ସେଥିପାଇଁ ଧନ୍ୟବାଦ। ଆପଣ ଅଲଗା କାମ ସହିତ ଆମର ଏ ଲାଇନ୍ର କାମ କରୁଛନ୍ତି, ଠାକୁରଙ୍କର ଜିନିଷ ଗୀତ ତିଆରି କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ଭାଇ। ଆଉ କ'ଣ ଭାଇ ହେଇଛି, ଆଉ କ'ଣ ଅଲଗା କାମ ଟିକେ? ନାଇଁ ଆଜି ସକାଳୁ ଏଇଟା କରୁଛି, ଏଇଟା ତାପରେ ସକାଳେ ହେଇଛି। ପୋଷ୍ଟରଟା କରିବି। ଆଜ୍ଞା। ପୋଷ୍ଟର କରିସାରିଲା ପରେ ଆଉ ଅଛି 2-3ଟା କାମ ଅଛି କରିବି ଆଉ କ'ଣ। ଆଜ୍ଞା। ଆଜ୍ଞା। ଯାହା ଭାଇ ଯାଉ ଆଜି ଆମେ ଯେଉଁ ଖାଦିମ ଭାଇଙ୍କ ପାଖକୁ ଆସିଥିଲେ ତାଙ୍କ ଷ୍ଟୁଡ଼ିଓକୁ, ଆମେ ଶୁଣି ଖୁସି ଲାଗିଲା। ସେ ଯାହା କାମ କରୁଛନ୍ତି ସେଥିରେ ସେ ସାଟିସ୍ଫ୍ୟାକ୍ସନ୍, ଆଉ ତାଙ୍କ ଘରେ ସମସ୍ତେ ଖୁସି। ଆଉ ଆଚ୍ଛା ଭାଇ ଆପଣଙ୍କ ଘରେ ଆଉ ପିଲାପିଲି କେତେ ଜଣଙ୍କର? ପିଲା ମୋର ଗୋଟେ ପୁଅ ଗୋଟେ ଝିଅ। ଝିଅ ବଡ଼, ପୁଅ ଛୋଟ। ଆଜ୍ଞା। ଝିଅଟା ଷଷ୍ଠରେ ପଢ଼ୁଛି, ପୁଅଟା ପ୍ରଥମରେ ନାଁ ଲେଖା ହେଲା ଆଜ୍ଞା। ଆଉ ବୁଢ଼ୀ ମାଆଟେ ଅଛନ୍ତି। ଆଚ୍ଛା। ଏତିକି ସମସ୍ତେ ଆମ ଯାହା ଖୁସି, ଛୋଟ ପରିବାର, ହଁ, ହଁ। ଖୁସି ପରିବାର ଆଉ। ଆଜ୍ଞା। ଆଚ୍ଛା। ଆଉ ପୁଅଙ୍କୁ ଚାହିଁବେ ଅଲଗା ଜବ୍ ସହିତ ଏଥିରେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ବା ଏଇ ସେକ୍ଟରରେ କାମ କରିବା ପାଇଁ, ଶିଖେଇବା ପାଇଁ? ନା ପୁଅ ସେ ତାର ଯଦି ଇଣ୍ଟରେଷ୍ଟ ଥବ ସେ ଅଟୋମେଟିକଲି ଶିଖିଯିବ। ସେମିତି କିଛି ଫୋର୍ସ କରିବା ଦରକାର ନାହିଁ। ଯାହାର ଯେମିତି କହନ୍ତିନି ତୁଳସୀ ଦୁଇ ପତ୍ରରୁ ବାସେ, ଆଜ୍ଞା। ସେମିତି ଯଦି ତାର ଇଣ୍ଟରେଷ୍ଟ ରହିବ ସେ କରିବ, ଏ ଲାଇନ୍ରେ କାମ କରିବ। ନହେଲେ ଅଲଗା ତାକୁ ଯାହା ଭଲ ଲାଗିବ ସେ ତାର କରିବ ଆଉ କ'ଣ। ଆଚ୍ଛା। ଆଚ୍ଛା। ହଉ ଭାଇ ଧନ୍ୟବାଦ ଭାଇ, ଆପଣଙ୍କ ଟାଇମ୍ ନେଇଥିବାରୁ ଦୁଃଖିତ ଟିକେ। ପୁଣି ଯେତେବେଳେ ଦରକାର ପଡ଼େ ଅଲଗା କାମ ହେଲେ ମୁଁ ଆସିବି। ନିଶ୍ଚୟ ନିଶ୍ଚୟ। ରହିଲି ଭାଇ, ଥ୍ୟାଙ୍କ ୟୁ। ଦେଖନ୍ତୁ ଭାଇମାନେ, ଆମର ଜଣେ ପୁରୁଣା ଟେକ୍ନିସିଆନ୍ ଭାଇଙ୍କୁ ଦେଖିଲେ, ଆମେ ତାଙ୍କ ବିଷୟରେ ଜାଣିଲେ, ତାଙ୍କ କାମ ବିଷୟରେ ସବୁ ଦେଖିଲେ। ରହୁଛି ପୁଣି ଆଉ ଜଣେ ଟେକ୍ନିସିଆନ୍ ଭାଇ ସହିତ ଦେଖାହେବା, ତାଙ୍କ ବିଷୟରେ କି ଜଣେଇବା, ନୂଆ କାମ କ'ଣ ସେ ଜାଣିବା। ରହୁଛି, ଧନ୍ୟବାଦ।